ସମସ୍ତଙ୍କୁ ଜୁହାର। ଆମର ୟୁଟ୍ୟୁବ ଚ୍ୟାନେଲ SLV ବିଶ୍ୱାଲ ବ୍ଲକ୍ସରେ ସମସ୍ତଙ୍କର ସ୍ୱାଗତ। ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ସର୍ଟ, ସମ୍ବଲପୁରୀ ଡ୍ରେସ୍ ଆର୍ ସମ୍ବଲପୁରୀର ପାଟ ଶାଢ଼ୀକେ ଯେ ଯେତେବେଳେ ପିନ୍ଧିଥିସି କେତେ ସୁନ୍ଦର ଦିଶି। ପାଟ ଶାଢ଼ୀ ପିନ୍ଧିଥିବ ବୋଲେ କେତେ ସୁନ୍ଦର ଦିଶନ୍ ବୁହାସେନ ମାନେ ଟୁକେଲ ମାନେ ସମସ୍ତେ। ଯେନ୍ ବାଟେ ଚାଲି ଯାଉଥିବ, ଯେନ୍ ଷ୍ଟେଟରେ ଯେନ୍ ସହରରେ ଚାଲି ଯାଉଥିବ ସବୁଠାନେ ସମସ୍ତେ ଚିହ୍ନି ପକାସନ୍ ଏଟା ଓଡ଼ିଶାର ବୁହାସେନ ବୋଲି, ଏଟା ଓଡ଼ିଶାର ଟୁକେଲ ବୋଲି। ବୋଇଲେ ଆମର୍ ସମ୍ବଲପୁରୀ ଶାଢ଼ୀ, ଆମର୍ ସମ୍ବଲପୁରୀ କପଡ଼ାର ହେତେ ମାନ୍ୟତା ଅଛେ ସବୁଠାନେ। ହେଥିର୍ଲାଗି ସବୁବେଲେ ସମ୍ବଲପୁରୀ ଶାଢ଼ୀ ପିନ୍ଧ୍ବେ, ସମ୍ବଲପୁରୀ ସର୍ଟ ପିନ୍ଧ୍ବେ। କଥାରେ ପରେ ଅଛେ, ପିନ୍ଧ୍ମା ଉଡ଼୍ମା ସମ୍ବଲପୁରୀ ଆର୍ ଖାଏମା ପିଇମା ସମ୍ବଲପୁରୀ। ବୋଇଲେ ହେନ୍ତା ହିସାବେ ଜିମା, ସବୁ ସମ୍ବଲପୁରୀ ୟୁଜ୍ କର୍ମା। ଭିଲାଇରେ ତ ଆମେ ରହେସୁଁ, ବୋଇଲେ ଭିଲାଇରୁ ଓଡ଼ିଶା ଯେତେବେଲେ ଗଲୁ ବରପାଲିଠାନେ ଶାଢ଼ୀ ଘିନ୍ଲୁ, ତ କୃଷ୍ଣଚନ୍ଦ୍ର ମେହେର ବସ୍ତ୍ରାଳୟ ଯେନ୍ ଅଛେ ସେଠାନୁ ଶାଢ଼ୀ ଘିନ୍ଲୁ। ତ ଆପଣମାନେ ଯେତେବେଲେ ଘିନ୍ବେ ହେଠାନୁ ଯଦି ଘିନ୍ବାର୍ ଲାଗି ଚାହେଁବେ ବୋଇଲେ ଘିନ୍ବେ, ହେଠାନେ ଫିକ୍ସ ରେଟ୍ ଥିସି। ବାକି କପଡ଼ାମାନେ ସବୁ ଭଲ ବାହାରସି, କ୍ୱାଲିଟି ଭଲ ବାହାରସି, କଲର୍ ନିଜେ। ମୁଁ ହେଠାନୁ କେତେଟେ ଶାଢ଼ୀ ଆଣିଲିନ। ଏ ବରପାଲିରେ ଆର୍ ବି ବହୁତଟେ ଦୋକାନ ଅଛେ, କୃଷ୍ଣଚନ୍ଦ୍ର ମେହେର ବସ୍ତ୍ରାଳୟ ସାମ୍ନାରେ ଗୋଟେ ଛୋଟ ଦୋକାନଟେ ଅଛେ, ସେଠାନେ ବି ବହୁତ ବଢ଼ିଆ ଶାଢ଼ୀ ମିଲ୍ସି ଆର୍ ସାର୍ଟ ବି ବଢ଼ିଆ ବଢ଼ିଆଟା ମିଲ୍ସି। ତ ସେଠାନୁ ବି ଘିନିକରି ଆଣିପାରିବେ, ବହୁତ ଛୋଟଟେ ଦୋକାନ ସେଟା, ବାକି ଭଲ ମିଲ୍ସି ଶାଢ଼ୀ ସର୍ଟ ମାନେ। ଆପଣଙ୍କର ଇଚ୍ଛା ଯେନ୍ ଯେନ୍ ଠାନୁ ଘିନ୍ବେ, ବାକି ବରପାଲିକେ ପହଞ୍ଚିବେ ବୋଲେ ସେନେ ବହୁତଟେ ଶାଢ଼ୀ ଦୋକାନ ମାନେ ମିଳିଯିବା, ମେନ୍ ମେନ୍ ସା ରକମର ଶାଢ଼ୀ ସର୍ଟ ସବୁ ସପିଂ କରିବେ। ତ ଆମର୍ ଚ୍ୟାନେଲ SLV ବିଶ୍ୱାଲ ବ୍ଲଗ୍ସ ଏଇଟାକେ ସବସ୍କ୍ରାଇବ୍ କରିଦେବେ ଆର୍ ଲାଇକ୍ଟେ ତ କରିଦେବେ, ଆର୍ ନିଜର୍ ନିଜର୍ ନାନୀ ବୁହେନ୍ ଠାନ୍କେ ସେୟାର୍ ବି କରିବେ, ସେମାନେ ଯେନ୍ତା ଶାଢ଼ୀ ପଟା ଘିନ୍ବେ ବରପାଲି ଠାନୁ, ଯେନ୍ ଯେନ୍ ଦୋକାନ ଘିନ୍ବାର୍ ଲାଗି ଚାହିଁବେ ଘିନ୍ବେ ନିଜର୍ ନିଜର୍ ଇଚ୍ଛା। ବାକି ଇ ଏରିଆର, ଇ ବରପାଲି ଏରିଆର ପ୍ରସିଦ୍ଧ ଦୋକାନ ହେଉଛି ଏଇଟା କୃଷ୍ଣଚନ୍ଦ୍ର ମେହେର ବସ୍ତ୍ରାଳୟ। ତ ଚାଲୁନ୍ କୃଷ୍ଣଚନ୍ଦ୍ର ମେହେର ବସ୍ତ୍ରାଳୟକେ ଯିମା, ଆର୍ ଆପଣମାନେ ସମସ୍ତେ ଦୋକାନ ଦେଖିଥିବେ। ଗୁର୍ଦୁ ଉଷଦ ହେଇ ହେଇ ଆମେ ଭିଲାଇରୁ ବାହାରିଗଲୁ, ବାଟେ ମହାନଏଦ ପଡ଼ିଲା, ତ ମହାନଏଦର ସୁନ୍ଦରତା ଦେଖି ଦେଖି ଗଲୁ। ଆରୁ ପହଞ୍ଚୁନ୍ ପହଞ୍ଚୁନ୍ ଆମକୁ ଓଡ଼ିଶା ପହଞ୍ଚୁନ୍ ପହଞ୍ଚୁନ୍ ସିଧା 7:30 ବାଜିଗଲା, ବରପାଲି ଠାନ୍କେ ଆମେ 7:30 ବଜେ ପହଞ୍ଚିଲୁ। ତ ବରପାଲି ଆଡ଼ୁ ଗଲେ ଶାଢ଼ୀ ଘିନ୍ମି ବୋଲି ମୁଇଁ ପହେଲାନୁ ଭାବିଥିଲି, ତ ବରପାଲି ପହଞ୍ଚିଗଲୁ ଆମେ। ଆଗ୍କେ ଆପଣମାନେ ଭିଡ଼ିଓ ଦେଖୁନ୍। ଏଇଟା ବରପାଲି ପହଞ୍ଚୁନ୍ ପହଞ୍ଚୁନ୍ ଯେତେବେଲେ ଆମକୁ 7:30 ହେଇଗଲା, ତାର୍ପରେ ଆମେ ଗାଡ଼ିରେ ବସିଥିଲୁ। ଆରୁ ଏଇଟା ସମସ୍ତେ ଯେନ୍ ମୋଟରସାଇକେଲ ମାନଙ୍କୁ ଯାଉଛନ୍ ଆଉଛନ୍, ଏସବୁ ଭିଡ଼ିଓ ବନାବାର୍ ଲାଗି ମୋତେ ବଢ଼ିଆ ଲାଗ୍ସି, ତ ସମସ୍ତଙ୍କର ଭିଡ଼ିଓ ଏଇଟା ବନାଲି। ଆର୍ ତାପରେ ଭିଡ଼ିଓକେ ସ୍ପିଡ଼୍ କରାହେଇଛେ, ତ ଏନ୍ତା ସମସ୍ତେ ଭାବୁଛନ୍, ନହେଲେ ତ ଧୀରେ ଧୀରେ ଚଲାସନ୍ ସମସ୍ତେ ଗାଡ଼ି। ଗୋଟେ କଥା ସମସ୍ତଙ୍କୁ କହିବାର୍ ଲାଗି ଚାହୁଁଛେଁ ଯେ ନୂଆଖାଇ କାଲ୍କେ ବୋଇଲେ ଆଜ୍ ଶାଢ଼ୀ ଘିନି କେବେ ନେଇ ଯିବେ। କାରଣ ହେଉଛେ ଯେ ସବୁ ଶାଢ଼ୀମାନେ ଭଲ ଭଲ ଶାଢ଼ୀମାନେ ସମସ୍ତେ ଘିନି ନେଇଥିସନ୍, ଶାଢ଼ୀମାନେ ଥିସି,
ପୁରା ଦୋକାନେ ଥିସି, ବାକି ନିଜର ମନ ପସନ୍ଦର ନି ଥାଏ। ହେଥିର୍ଲାଗି ସବୁବେଳେ ସପିଂ କଲେ 8 ଦିନ 10 ଦିନ ଆଗରୁ ସପିଂ କରିବେ ବୋଲେ ପୁରା ସୁନ୍ଦର ସୁନ୍ଦର ଶାଢ଼ୀମାନେ ପାଇବେ। ଏ କଥାକେ ଧ୍ୟାନ ରଖିବେ। ବରପାଲି ଠାନୁ ଆମକୁ ଶାଢ଼ୀ ନେବାର ଥିଲା, ବାକି ରାତ ହେଇଯାଇଥିଲାନ। ରାତ ହେଲେ ବି ଫେର୍ ବି ଆମକୁ ସପ୍ ଠାନେ କମ୍ ସେ କମ୍ 45 ମିନିଟ୍ ଘଣ୍ଟେ ତ ଲାଗିଥିତା ବୋଇଲେ ହେତେ ଟାଇମ୍ ତ ଲାଗ୍ବା ହିଁ ଲାଗ୍ବା। ସିଲେକ୍ସନ୍ କରବ, ଶାଢ଼ୀ ଚଏସ୍ କରବ, ତ ଟାଇମ୍ ତ ଲାଗ୍ବା। ଟାଇମ୍ ଲାଗ୍ଲେ ବି ଆମେ ଅଟକିଲୁ ଆର୍ ଦେଖ୍ଲୁ, ତ ଆପଣମାନେ ବି ଦେଖୁନ୍। କୃଷ୍ଣ ମେହେର ଦୁକାନ ଦେଖ୍ମା। ଏଇଟା ପହଞ୍ଚିଗଲୁ କୃଷ୍ଣଚନ୍ଦ୍ର ମେହେର ବସ୍ତ୍ରାଳୟର ସାମ୍ନାକେ। ତ ଏଇଟା ଆମେ ଭିତରକେ ସମୁ ଦୋକାନ ଭିତରକେ, ତାପରେ ଆପଣମାନେ ଦେଖିବେ। ଆଜ୍ଞା ଆର୍ ନିନି ଏଇଟା ଯାଉଛନ୍ ଆଘେ ଆଘେ, ତାପରେ ମୁଇଁ ଗଲି। ତାପରେ ଦୋକାନକେ ପଶିଲା ପରେ ଆମେ ଜଲ୍ଦି ଜଲ୍ଦି କହିଲୁ ଜଲ୍ଦି ଜଲ୍ଦି ପାଟ ଶାଢ଼ୀ ଦେଖୁନ୍। ତାପରେ ପାଟ ଶାଢ଼ୀ ଦେଖାଲେ, ତାପରେ ସମ୍ବଲପୁରୀ ଶାଢ଼ୀ ଦେଖାଲେ। ହେନ୍ତା କରି ସବୁ ଶାଢ଼ୀମାନେ ଆମେ ଦେଖ୍ଲୁ। ତ ଆପଣମାନେ ଦେଖୁନ୍ ଦୋକାନ ଭିତରେ କେତେ ଶାଢ଼ୀ ଥିସି ଯେ ଦେଖୁନ୍। ଇ କୃଷ୍ଣଚନ୍ଦ୍ର ମେହେର ବସ୍ତ୍ରାଳୟକେ ଆମେ ଆଗରୁ ବହୁତ ଥର ଯାଇଛୁଁ, ତ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀମାନେ ଥିସି। କୃଷ୍ଣ ମେହେର ବସ୍ତ୍ରାଳୟ ଇ ବରପାଲି ଏରିଆର ସବୁନୁ ବଡ଼ ଦୁକାନ, ସମ୍ବଲପୁରୀ ବସ୍ତ୍ରାଳୟର ଭଣ୍ଡାର ପୁରା ଦେଖୁନ୍। ତ ବାପରେ ଦୁକାନକେ ବସିଗଲୁ ଯେନ୍ତା ଶାଢ଼ୀ ଯେ ଶାଢ଼ୀ ଯେ, ସେ ତୁନ୍ ଶାଗ ଗଦାଲା ଭଳିଆ ଗଦା ହେଇଛେ ବୋଇଲେ କାଲ୍କେ ନୂଆଖାଇ ବୋଇଲେ ଆଜ୍ ହେନ୍ତା ଦିନେ ଆମେ ପହଞ୍ଚିଥିଲୁ। ବହୁତଟେ କଷ୍ଟମର ଘେନି ଆସନ୍ ଶାଢ଼ୀ ବୋଇଲେ ଏମାନେ ଦେଖେ ଦେଖେ ଅଥା, କେତେ ଥର ଫୋଲ୍ଡିଂ କରିକରି ଥାକେ ରଖ୍ବେ, ଏଥିର୍ଲାଗି ସେ ସେତୁଡ଼େ ଗଦେଇ ଦେସନ୍। ଇଟା ଗଦା ଗଦା ତୁନ୍ ଶାଗ ଗଦାଲା ଭଳିଆ ଶାଢ଼ୀ ଅଛେ ଦେଖୁନ୍। ତ ଆମେ ଦୁକାନର ହାଲ୍ ଦେଖ୍ଲୁ, ତାପରେ ଜଲ୍ଦି ଜଲ୍ଦି ଶାଢ଼ୀ ଦେଖ ବୋଲିକରି କହିଲୁ ଆର୍ ଜଲ୍ଦି ଜଲ୍ଦି ଆମେ ଶାଢ଼ୀ ଦେଖ୍ଲୁ। ମେନମେନ୍ସା ଶାଢ଼ୀ, ମେନମେନ୍ସା ପାଟ ଶାଢ଼ୀ। ତ ଏଇ କୃଷ୍ଣ ମେହେର ବସ୍ତ୍ରାଳୟର ବିକ୍ରି ତ ବହୁତ ହଉଥିବା, ଗୋଟେ ଦିନେ କେତେ ଲାଖ ରହିଯାଉଥିବା ତା ଠିକଣା ନିନ। ତ ଗୋଟେ ଦିନରେ ଯଦି କେତେ ଲାଖର ବିକ୍ରି ହେଲା ତ ଇନକମ୍ ଟ୍ୟାକ୍ସର ଲାଗି ବି ସରକାର ସିଆଡ଼େ ବସିଛେ ବୋଇଲେ ଯହ କମାଇ ହେଲେ ଇନକମ୍ ଟ୍ୟାକ୍ସ ବି GST ବି ସବୁ ଦେବାର୍କେ ପଡ଼୍ସି। ତ ମଝିରେ ଏଇ କୃଷ୍ଣଚନ୍ଦ୍ର ମେହେର ବସ୍ତ୍ରାଳୟର ଏନ୍ତା କିଛି ଇନକମ୍ ଟ୍ୟାକ୍ସ ବାବଦରେ ନ୍ୟୁଜ୍ ଆସିଥିଲା, ତାପରେ ସେଟା ସଲ୍ଭ କରିଥିବେ, ତାପରେ ଫେର ଦୋକାନ ଚାଲୁ କରିଥିବେ। କେତେ ଦିନର ଲାଗି ବନ୍ଦ ଥିଲା ଭଳିଆ ଲାଗୁଛି, ବାକି ବହୁତ ଇନକମ୍ ହେଲେ ସେଟା ବି ଗୋଟେ ପ୍ରୋବ୍ଲେମ୍। ତୁମେ କେତେ ଲାଖ ଯଦି ଇନକମ୍ କଲ ବର୍ଷକ, କେତେ କରୋଡ଼ ଯଦି ଇନକମ୍ କଲ ବର୍ଷକ, ତ ସରକାରକେ ବି ଟ୍ୟାକ୍ସ ଦେବ, ଏଇଟା ବି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ନିଜେ କମାବ ଫେର ସରକାରକେ ଟ୍ୟାକ୍ସ ଦେବ, ୱା ସରକାର। ଖାସ୍ କରି ଲେଡ଼ିଜ୍ମାନେ ମୋର ଗୋଟେ କଥାକେ ଧ୍ୟାନ ଦେବେ ଯେ ଯେତେବେଳେ ଶାଢ଼ୀ ଘିନିଯିବେ
বাছিয়ে নিছি করি, ফটা টুটা কেনা তো নাইন, ড্যামেজ তো কেনে নাইন, সব চেক করি করি আনবে, নাহলে ফের হয়রান পরেশান হবে, ফের এক্সচেঞ্জ করে যাবে বলে চেকিং করি করি হি ঘরকে নেবে, আর পয়সা তো দেব। তো হেনতা হিসাবে মাহালিয়া কানা শাড়ি দোকানওয়ালা দেবে কে, পয়সা দিয়ে করে ঘিনব, তো বাছি নিছি করি সুন্দর সুন্দর শাড়ি ঘিনব, এই কথাকে ধ্যান দেব। যেতে লেডিজ অছন সমস্তে এই কথাকে ধ্যান দেব, মোর কথাকে ধ্যান দেব, আর শাড়ি ঘিনলা বেলকে ঘিনব। যেতে শাড়ি বাছবার কথা শালিনী আর মুই বাছলুম, আজ্ঞা বসিলে তো আজ্ঞার পাখে যে করে কথা টিকে হেলি আর কহিলি এখানে শাড়ি সিলেকশন বেলা রখি দম, আর তারপরে শর্ট সম্বলপুরী শর্ট দেখমা চাল তলে, আর তারপরে আসি করে এনে বিলিং করে দেমা, হেনতা বলি করি ভাবি করি তলকে গলুম, আর জেন্টস শর্ট সবু দেখলুম, মেন মেন সা রকমর সুন্দর সুন্দর সম্বলপুরী জেন্টস মানকর শর্ট দেখলুম, আর তারপরে কেতেটা ঘিনলুম। উপরকে গলু আর বিলিং করি করি আমি বলে আসলু, তারপরে আমি বলাঙ্গীর পৌঁছিলু, পৌঁছুন পৌঁছুন আমি আর বহুত লেট নাইট হয়ে গলা। ভিডিও দেখবার লাগি সমস্তকু বহুত বহুত ধন্যবাদ। জয় হিন্দ, জয় ভারত।